ତାହେଲେ ତମେ ଦିଟିକିଆ ମିଶାଣ ଶିଖିଲ, ବର୍ତ୍ତମାନ ତିନିଟିକିଆ ମିଶାଣ କରିବା। ତିନୋଟି ଯଦି ଅଙ୍କ ଅଛି ଆମେ ତାକୁ କଣ କହିବା, ଏକକ ଦଶକ ନାଇଁ କି। ବର୍ତ୍ତମାନ ଦେଖ ଦିଟା ସଂଖ୍ୟା ମୁଁ ନଉଛି, ଏଟା କେତେ ଲେଖିଲି, ଦୁଇଶହ, ଏଇଟା କେତେ ଲେଖିଲି ଦେଖିଲ, ତିନିଶହ ଅଠଚାଳିଶ। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ ସମସ୍ତେ ଜାଣିଛ, ବର୍ତ୍ତମାନ ଆମେ ଦିଟିକିଆ ସଂଖ୍ୟାରେ ଭାଙ୍ଗି ଯେମିତି ଭାବରେ ଆମେ ଯୋଗ କଲେ ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ଭାଙ୍ଗିନା ଯୋଗ କରିବା, ଯୋଉଟା କି ତମ ପାଇଁ ଅତି ସହଜ ହବ ନାଇଁ କି। ସମସ୍ତେ ବୁଝିପାରିଲ ତ? ବର୍ତ୍ତମାନ ଦେଖ ଏଇ ଦୁଇଶହ ଛଅସ୍ତରୀକୁ ମୁଁ କଣ ଭାଙ୍ଗି ପାରିବି, ଏକକ ଦଶକ ଶତକ। ତା ପୂର୍ବରୁ ଆମେ କରିଥିଲେ କି ନାହିଁ, ଯେ ଦୁଇଶହ ଛଅସ୍ତରୀ କେତେ ଶହ କେତେ ଦଶ କେତେ ଏକ କିଏ କହିପାରିବ? କହିଲୁ ଦୁଇ ଶତକ ବା ଦୁଇଶହ ସାତ ଦଶ ଛଅ ଏକ। ଦୁଇଶହ କହିଲା ମାନେ କେତେ, ଦୁଇଶହ ସାତ ଦଶ କହିଲେ ଛଅ ଏକ କହିଲେ, ତେଣୁ ଆକୁ ଆମେ ଭାଙ୍ଗି ପାରିବା କଣ, ଯେ ଦୁଇଶହ ସତୁରି ଛଅ। କିଏ ବୁଝିପାରିଲନି କୁହ, ବୁଝିଗଲା? ତେଣୁ ଦୁଇଶହ ସତୁରି ଆଉ ଛଅ ଆମେ ତିନୋଟି ସଂଖ୍ୟା ତାକୁ ଭାଙ୍ଗିଦେ। ସେଇଭଳିଆ ତିନିଶହ ଅଡଚାଳିଶକୁ ତମେ ଭାଙ୍ଗି ପାରିବ କି ନାହିଁ, କିଏ ଭାଙ୍ଗି ପାରିବ କହିଲ? ହଁ ଦେଖି କୁହନା, ତିନିଶହ ତାପରେ ଚାଳିଶ ଆଠ, ଠିକ କହିଲେ କି ନାହିଁ, ତିନିଶହ ଚାଳିଶ ଆଉ। ତେଣୁ ବର୍ତ୍ତମାନ ଶହ ଘର କେତେ ଅଛି, ଦୁଇଶହ, ଏଇଟା ଶହ ଘର କେତେ ଅଛି, ତାହେଲେ ଏଇ ଦୁଇଟାକୁ ମିଶେଇବାକୁ ତମକୁ ସହଜ ହବ ନା ନାହିଁ? ତାହେଲେ ଏଇ ଦୁଇଟାକୁ ଯଦି ଆମେ ମିଶେଇଦେବା କେତେ ହବ, ପାଞ୍ଚଶହ, ଦୁଇ ତିନି ମିଶେଇଲେ ପାଞ୍ଚ ଆଉ ଦୁଇଟା ଶୂନ ଆମେ ଦେଇଦେବା ନାହିଁ କି। ତେଣୁ ଏଠି ଆମେ ଲେଖିବା କେତେ, ପାଞ୍ଚଶହ, ବୁଝିଗଲା? କେତେ ଲେଖିଲି, ବର୍ତ୍ତମାନ ଦେଖ ଏଇଟା କେତେ ଅଛି, ସତୁରୀ। ସତୁରୀକୁ ଆମେ ଶହରେ କରିବା, ତେଣୁ ଯଦି ଶହେ କରିବାକୁ ଚାହିଁବା ଆଉ କେତେ ଦରକାର, ତିରିଶ ଦରକାର, କେତେ ଦରକାର, ତିରିଶ। ତେଣୁ ଆମେ ଚାଳିଶକୁ ଆମେ ଚାଳିଶରୁ ତିରିଶ ନେଇପାରିବା କି ନାହିଁ, ଚାଳିଶକୁ ତାହେଲେ ଆମେ ଭାଙ୍ଗିଦେବା ପୁଣି କେତେ, ତିରିଶ ଆଉ ଦଶ, ତିରିଶ ଆଉ ଦଶ। ତାହେଲେ ବର୍ତ୍ତମାନ ଦେଖ ସତୁରୀ ଆଉ ତିରିଶ ମିଶିନା ଆମର ଗୋଟିଏ ଶହ ହେଇପାରିବ, ଇଆଡ଼େ ସମସ୍ତେ ଦେଖ। ତେଣୁ ସତୁରୀ ଆଉ ଏଇ ତିରିଶ ୟାକୁ ନେଇନା କଣ ହେଲା ଆମର ମିଶେଇଲେ ଶହେ ହେଇଗଲା। ବର୍ତ୍ତମାନ ଦେଖ ଇଏ ହଉଛନ୍ତି ଆମର କଣ, ଦଶ। ତେଣୁ ଶୂନ ଅଛି, ତାକୁ ଆଉ କିଛି ପରିବର୍ତ୍ତନ କରିବା ନାହିଁ, କାରଣ ସବୁ ସଂଖ୍ୟା ଗୁଡିକ ଆମେ ଶହ ଦଶରେ ହିଁ ଭାଗ କରୁଛେ। ବର୍ତ୍ତମାନ ଏଇଟା କେତେ ଅଛି ପିଲା ଦେଖିଲ, ଛଅ। ତେଣୁ ଛଅରେ କେତେ ମିଶିଲେ ଦଶ ଆସିପାରିବ, ଦଶରେ ଚାରି, ତାହେଲେ ଚାରିଟା ଆମେ କୋଉଠୁ ଆଣିବା, ଆଠ ଆମେ ଚାରି ଆଣିବା। ତେଣୁ ଆଠକୁ ବର୍ତ୍ତମାନ ଆମେ ଭାଙ୍ଗି ଦେଇପାରିବା କେତେ କେତେରେ, ଚାରି ଆଉ ଚାରିରେ ଭାଙ୍ଗିଦେବେ, ଚାରି ଚାରିରେ ଭାଙ୍ଗିଦେବେ। ବର୍ତ୍ତମାନ ଏଇ ଛଅ ଏବଂ ଏଇଠୁ ଗୋଟିଏ ଚାରି ଆସିନା କେତେ ହେଲା, ଦିଟାକ ମିଶେଇ ଦେଲେ ଛଅ ଚାରି କେତେ, ତେଣୁ ଦଶ ଆସିଲା। ବାକି ଆଉ କିଏ ରହିଲା ଦେଖିଲ, ଚାରି, ଗୋଟିକିଆଟା ରହିଗଲା ଚାରି, ତେଣୁ ସିଏ ହଉଛି କୋଉ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ। ଯେତେ ଦଶ ଅଛି ସବୁ କୋଉ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କ। ଯେତେ ଶହ ଅଛି ସବୁ କୋଉ ସ୍ଥାନର ଅଙ୍କ, ଶତକ ସ୍ଥାନର ଅଙ୍କ। ତେଣୁ ଇଏ ହଉଛି ପାଞ୍ଚଶହ, ଇଏ ହଉଛି ଶହେ, ଦିଟାକୁ ମିଶେଇ ଦେବା କେତେ ହବ କହିଲ, ଛଅଶହ। ଏଇଟା ଆମର ଦଶ ଘର କେତେ ଅଛି, ଇଏ ଗୋଟେ ଦଶ, ଇଏ ଗୋଟେ ଦଶ, ମିଶେଇଲେ କେତେ ହେଲା, କୋଡ଼ିଏ। ଏଇଟା କେତେ ଅଛି, ଗୋଟିଏ ଚାରି ଅଛି,
ତେଣୁ ଆମେ ସହ ଘର ଦଶ ଘର ଏବଂ ଏକ ଘର ୟାକୁ କଣ କରିବା ଏକାଠି ଲେଖିଦେବା ବୁଝିପାରୁଛ ନାହିଁ ତିନୋଟି ଯଦି ଆମେ ଏକାଠି ଆମେ ଲେଖିଦେବା ତାହେଲେ କଣ ହବ କିଏ କହିପାରିବ ଏଠି ଶବ୍ଦ ଲେଖିବା ହେଲା ଦେଖ ଇଏ ହେଲା ଛଅ ଶହ କହିଲେ ଶତକ ଘର ହେଲା ଛଅ ଦଶ ଘରେ କେତେ ରହିବ ଦୁଇ ଏକ ଘରେ କେତେ ଅଛି ଚାରି ତାହେଲେ ବର୍ତ୍ତମାନ ନୂତନ ସଂଖ୍ୟା କେତେ ହେଲା ଛଅଶହ ଚବିଶ ତାହେଲେ ଆମେ କଣ କଲେ ଦୁଇଶହ ଛଅସ୍ତରୀକୁ ତିନିଶହ ଅଡଚାଳିଶରେ ମିଶେଇଲାକୁ ଆମର କେତେ ଯୋଗଫଳ ହେଲା ଯୋଉଟାକୁ ଆମେ ଚିତ୍ର ମାଧ୍ୟମରେ କଲେ ବର୍ତ୍ତମାନ ଆକୁ ତମେ କଣ କରିବା ଧାଡି ପ୍ରଣାଳୀରେ ଲେଖିଦେବା ହେଲା ଧାଡି ପ୍ରଣାଳୀରେ ଲେଖିଦେବା ତାହେଲେ କଣ ଲେଖିଲେ ଦୁଇଶହ ଛଅସ୍ତରୀକୁ କଣ ଭାଙ୍ଗିଛନ୍ତି ଦେଖ ଡାକ ଦୁଇଶହ ମିଶାଣ ସତୁରୀ ମିଶାଣ ଦୁଇଶହ ମିଶାଣ ସତୁରୀ ମିଶାଣ ଛ ତିନିଶହ ଅଡଚାଳିଶ କୁ କଣ ଭାଙ୍ଗିଥିଲେ ତିନିଶହ ମିଶାଣ ଚାଳିଶ ମିଶାଣ ଆଠ ତାପରେ କଣ କରିଥିଲେ ଆମେ ଶହ ସଂଖ୍ୟାକୁ ଯୋଗ କରିଥିଲେ ନା ତେଣୁ କିଏ ହେଲା ଦୁଇଶହକୁ ତିନିଶହରେ ଆମେ ଯୋଗ କରିବା ତାକୁ ଏକାଠି ଲେଖିଦେବା ଦୁଇଶହ ମିଶାଣ ତିନିଶହ ହେଇଗଲା ତାପରେ କଣ କରିଥିଲେ ସତୁରୀ ଏଠି ଥିଲା ଏଇ ଚାଳିଶକୁ ଆମେ ଭାଙ୍ଗି ଦେଇଥିଲେ କେତେ ତିରିଶ ମିଶାଣ ଦଶ ଆଉ ତାପରେ କଣ କରିଥିଲେ ମିଶାଣ ଛ ମିଶାଣ ଆଠ ନୁହେଁ କି ବର୍ତ୍ତମାନ ଏଇ ସତୁରୀ ଆଉ ତିରିଶକୁ ଆମେ ଏକାଠି ମିଶେଇ ଦେଇଥିଲେ ନା ନାହିଁ ଦୁଇଶହକୁ ତିନିଶହରେ ମିଶେଇଲେ କେତେ ସତୁରୀକୁ ତିରିଶରେ ମିଶେଇଲେ କେତେ ବର୍ତ୍ତମାନ ଇଏ ହେଲା ଦଶ ମିଶାଣ ଛଅ ମିଶାଣ ଆଠ ଆମେ କଣ ଭାଙ୍ଗିଥିଲେ ଚାରି ମିଶାଣ ଚାରି ତାହେଲେ ଛଅ ଆଉ ଚାରି ଆମେ ମିଶଉଥିଲେ ତାହେଲେ ପାଞ୍ଚଶହ ଇଏ ଶହେ ମିଶିଲେ କେତେ ହେଲା ଛଅଶହ ଇଏ ହେଲା ଦଶ ମିଶାଣ ଛଅକୁ ଚାରି ମିଶେଇଲେ କେତେ ଦଶ ମିଶାଣ ଚାରି ତାହେଲେ ଇଏ ଛଅଶହ ମିଶାଣ ଏଇ ଦଶ ଦଶ ମିଶିଲ କେତେ ହେଇଥିଲା କୋଡ଼ିଏ ମିଶାଣ ଚାରି ତାହେଲେ ଛଅଶହ କୋଡ଼ିଏ ଆଉ ଚାରି ମିଶାଇଲେ କେତେ ହବ ଛଅଶହ ଚବିଶ କିଏ ବୁଝିପାରିଲନି ପିଲାନେ କୁହ ବୁଝିପାରିଲ କି ବୁଝିଲାନି ବୁଝିପାରିଲ କିଏ କିଏ କରିପାରିବ ବୋଲି ହାତ ଟାକିଲ ତମେ କରିପାରିବନି ଆଉ କି ହାତ ଭରଣା ଟା ମୁଁ ଦେଖେ କୋଉମାନେ କରିପାରିବ ଠିକ ଅଛି ତାହେଲେ ମୁଁ ବର୍ତ୍ତମାନ ଗୋଟେ ତୁମକୁ ଦେବି